सर्वेभ्यो नमो नमः। मम नाम प्रियंका मन्धाता। अद्य वयं नीतिशतके विरचितं मौनानां लक्षणं किं भवति तद्विषये श्लोकम् एकं ज्ञास्यामः। श्लोकमित्थमस्ति। स्वायत्तमेकान्तगुणं विधात्रा विनिर्मितं छादनमज्ञतायाः विशेषतः सर्वविदां समाजे विभूषणं नमपण्डितानाम्। अस्य अर्थः एवमस्ति यत् ब्रह्मणा मूर्खजनानां स्वाधीनम् अत्यन्तहितकरं मूर्खतायाः आच्छादन सर्वज्ञानं सभायां विभूषणरूपेण विभूषणं मौनं विरचितम्। ଏହାର ଅର୍ଥ ହେଉଛି ଏହି ଶ୍ଲୋକରେ କବି ଅଥବା ଭର୍ତ୍ତୃହରି ଏହା ଉଲ୍ଲେଖ କରିବାକୁ ଚାହିଁଛନ୍ତି ଯେ ମୂର୍ଖ ଲୋକ ପାଇଁ ସ୍ୱମୂର୍ଖତାକୁ ଘୋଡ଼ାଇବା ନିମନ୍ତେ ଏକମାତ୍ର ସାଧନ ହେଉଛି ମୌନ ରହିବା। ମୂର୍ଖମାନଙ୍କ ବିଶିଷ୍ଟ ଆଭୂଷଣ ହେଉଛି ମୌନ ଧାରଣ କରିବା। ବିଧାତା ଅଜ୍ଞତାକୁ ଘୋଡ଼ାଇବା ପାଇଁ ଏକମାତ୍ର ଉପାୟ ସ୍ୱରୂପ ମୌନ ଗୁଣକୁ ଅଜ୍ଞମାନଙ୍କର ଅଧୀନ କରିଛନ୍ତି। ବିଶେଷତଃ ପଣ୍ଡିତ ସଭାରେ ମୌନ ଗୁଣ ମୂର୍ଖମାନଙ୍କର ଭୂଷଣ ହୋଇଥାଏ। ଯେପରିକି କାଉ ଓ କୋଇଲି ଏହି ଦୁଇ ଜଣଙ୍କୁ କେବଳ ସେମାନଙ୍କ ରବରୁ ହିଁ ଚିହ୍ନି ହୋଇଥାଏ, ସେହିଭଳି ମୂର୍ଖ ବିଦ୍ୱତ୍ ସଭାରେ ଯେପର୍ଯ୍ୟନ୍ତ କିଛି ନ କହିଥାଏ ସେତେବେଳେ ଯାଏଁ ତାର ମୂର୍ଖତାର ପରିପ୍ରକାଶ ହୋଇପାରି ନଥାଏ ବୋଲି ଏହା ଭର୍ତ୍ତୃହରି ଏହି ଶ୍ଲୋକରେ ପ୍ରତିପାଦିତ କରିଛନ୍ତି। ଧନ୍ୟବାଦ।